ପୌରାଞ୍ଚଳରେ ପରିକ୍ରମା କରିଛି ଜୟ ଜଗନ୍ନାଥ ଅର୍ପଣ ରଥ। ଶରଧାବାଲିର ନୃସିଂହ ମନ୍ଦିର ଠାରୁ ସମବେତ ଭକ୍ତ ନରନାରୀଙ୍କ ହୁଳହୁଳି, ଜୟ ଜଗନ୍ନାଥ ଓ ଶଙ୍ଖଧ୍ୱନି ମଧ୍ୟରେ ଆରମ୍ଭ ହୋଇଛି ଅର୍ପଣ ରଥର ଯାତ୍ରା। ଶରଧାବାଲି ନୃସିଂହ ମନ୍ଦିର ଠାରୁ ସୁସଜ୍ଜିତ ଜୟ ଜଗନ୍ନାଥ ଅର୍ପଣ ରଥ ଯାତ୍ରା ଆରମ୍ଭ କରିବା ବେଳେ ଭକ୍ତିପୂତ ଓ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଉପସ୍ଥିତ ଭକ୍ତମାନେ ହୋଇପଡିଥିଲେ ଭାବ ବିହ୍ୱଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉଦ୍ଦେଶ୍ୟରେ ବାହାରିଥିବା ଏହି ଅର୍ପଣ ରଥରେ ଭକ୍ତି ଓ ଶ୍ରଦ୍ଧାର ସହ ଶ୍ରଦ୍ଧାଳୁମାନେ ଅରୁଆ ଚାଉଳ, ଅକ୍ଷତ ଏବଂ ଗୁଆ ସ୍ୱତଃସ୍ଫୂର୍ତ୍ତ ଭାବେ ଅର୍ପଣ କରିଥିଲେ। ରଥକୁ କରୁଥିଲେ ଭକ୍ତିପୂତ ପ୍ରଣାମ। ନୃସିଂହ ମନ୍ଦିର ଠାରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଓ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଅର୍ପଣ ରଥ ବିଭିନ୍ନ ୱାର୍ଡ ଅଭିମୁଖେ ଯାତ୍ରା କରିଥିଲା। ପ୍ରଥମ ଦିବସରେ ପୌରାଞ୍ଚଳର 1 ଓ 2 ନମ୍ବର ଏବଂ 16 ଓ 17 ନମ୍ବର ୱାର୍ଡକୁ ଅର୍ପଣ ରଥ ଯାଇଥିଲା। ରଥ ପହଞ୍ଚୁଥିବା ପ୍ରତ୍ୟେକ ୱାର୍ଡରେ ଲୋକମାନେ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ରଥ ସହିତ ଚାଲିଥିଲେ ସଂକୀର୍ତ୍ତନ ଦଳ। ରଥକୁ ସଂକୀର୍ତ୍ତନ ଦଳ ଆଗେଇ ନେଉଥିବା ବେଳେ ଏକ ଦିବ୍ୟ ଅନୁଭବର ସ୍ରୋତ ସତେ ଯେପରି ପ୍ରବାହିତ ହେଉଥିଲା। ଏପରିକି ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ କିଛି କ୍ଷଣ ଅଟକି ଯାଇ ଅର୍ପଣ ରଥକୁ ଛୁଇଁବା ପାଇଁ ବ୍ୟଗ୍ରତା ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରତ୍ୟେକ ଘରୁ ଅରୁଆ ଚାଉଳ ଓ ଗୁଆ ପ୍ରଦାନ ପାଇଁ ଦେଖିବାକୁ ମିଳିଥିଲା ଉତ୍ସାହ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅନ୍ୟାନ୍ୟ ପୌର କର୍ମଚାରୀ, ମିଶନ ଶକ୍ତିର ମା ମାନେ ଓ ବହୁ ଶ୍ରଦ୍ଧାଳୁ ନରନାରୀ ଯୋଗ ଦେଇଥିଲେ।